ଯେଉଁମାନେ ଯେଉଁମାନେ ଆମର ସବୁବେଳେ ଖରାପ ଚିନ୍ତା କରୁଥାନ୍ତି, ଆମ ଉପରେ ରାଗୁଥାନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। କ'ଣ କହିଲେ, ଆମ ଦୁଇ ଜଣଙ୍କୁ 2 ଦିନ ହେଲା ପ୍ରବଳ ଜ୍ୱର, ଯାହାକି ଆମ ବିଛଣା ଛାଡ଼ିକି ବି ଉଠିପାରୁନୁ ଠିକ୍ ଠାକ୍। ଆଉ ଖୁସିର ଖବର ଏଇଆ ଯେ 2 ଜଣଙ୍କୁ ସାଙ୍ଗରେ ଜ୍ୱର ହେଇଛି, କାହାକୁ ଆଗରେ କାହାକୁ ପଛରେ ଏମିତି କିଛି ହେଇନି, ସାଙ୍ଗରେ ଜ୍ୱର ହେଇଛି, ଏବେ ପର୍ଯ୍ୟନ୍ତ ଛାଡ଼ିନି। ମୋ ଅବସ୍ଥା ଦେଖି ବୁଝିପାରୁଥିବ, ଗେଲି ତ ଏବେ ବି ଶୋଇଛନ୍ତି। ଗେଲି ଗେଲି ଶୋଇଛନ୍ତି ସେ, ତ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବି କିଛି ସୁଟ୍ କରିହେଉନି। 2 ଦିନ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଠିକ୍ ହେଇନି। କେବେ ଭିଡ଼ିଓ ସୁଟ୍ ହେବ ମୁଁ ଜାଣିନି। ଏବେ ଯେଉଁ ଭିଡ଼ିଓଟା ଆଗକୁ ଆପଣ ଦେଖିବେ ନା, ସେଇଟା 2 ଦିନ ପୂର୍ବରୁ ସୁଟ୍ କରାହେଇଥିଲା, 3 ଦିନ ଆଗରୁ ସୁଟ୍ କରାହେଇଥିଲା। ସେଇଟା ଥିଲା, ତାକୁ ଏଡ଼ିଟିଂ ବି କରିହେଉନଥିଲା ଦେହ ଖରାପ ପାଇଁ। ତ ଆଜି ବହୁତ କଷ୍ଟରେ ଟିକିଏ ଟିକିଏ ଟାଇମ୍ ଦେଇକି ତାକୁ ଏଡ଼ିଟିଂ କରିଛି, ତାକୁ ବର୍ତ୍ତମାନ ଅପଲୋଡ଼୍ କରୁଛି। ଆପଣ ଦେଖନ୍ତୁ ଯାଇକି 2 ଦିନ ପୂର୍ବର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଆମକୁ ଟିକିଏ ଭଲ ପାଉଥିବେ, ଠାକୁରଙ୍କୁ ଟିକିଏ ଡାକନ୍ତୁ, ଆମେ ଜଲ୍ଦି ଠିକ୍ ହେଇଯାଉ, ଜଲ୍ଦି ଭିଡ଼ିଓ ଆସିବ ଆପଣଙ୍କ ପାଇଁ। ଗେଲିଙ୍କରେ ମୋତେ ସବୁଠୁ ଅଧିକ ପ୍ରୋବ୍ଲେମ୍ ଆସୁଛି କେଉଁ କଥାକୁ ନେଇକି ଜାଣିଛନ୍ତି, ଭିଡ଼ିଓ ଅପଲୋଡ଼୍ କରିବାକୁ ନେଇକି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଠି ଲ୍ୟାପଟପ୍ ପଡ଼ିଛି, ଚାର୍ଜର ବସିଛି। ବର୍ତ୍ତମାନ ଏଡ଼ିଟିଂ ତ ସରିଯାଇଛି, ଏବେ ଟାଇମ୍ ଆସିକି ହେଲାଣି କେତେ ଦେଖନ୍ତୁ, 2:24 ହେଲାଣି ଗୋଟେ ଭିଡ଼ିଓ ଅପଲୋଡ଼୍ ପାଇଁ ବସିଛି। ଦେଖନ୍ତୁ, ମାତ୍ର 288 MB ଅପଲୋଡ଼୍ ହେଇଛି, 2 GB ର ଭିଡ଼ିଓ। ତ ବୁଝିପାରୁଛନ୍ତି ନା କେଉଁ ସ୍ପିଡ଼୍ରେ ଏଠି ଅପଲୋଡ଼୍ ହେଉଛି। ଅପଲୋଡ଼୍ ସ୍ପିଡ଼୍ଟା ବି ଦେଖିଦେବେ, ଦେଖନ୍ତୁ ଏଇଠି ଉପରକୁ ଅନାନ୍ତୁ, କେତେ ଦେଖା, 142 KB/s। ଏଇ ସ୍ପିଡ଼୍ରେ ଯଦି ଅପଲୋଡ଼୍ ହେବ ନା, ମୋତେ ଲାଗୁଛି ଏଇଟା 2 ଦିନ କି 3 ଦିନ ଲାଗିଯିବ ଅପଲୋଡ଼୍ କମ୍ପ୍ଲିଟ୍ ହେଲା ବେଳକୁ। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼୍ ଏଠି କରିହୁଏନି, ଭିଡ଼ିଓ ଅପଲୋଡ଼୍ କରିବା ପାଇଁ ଏଇଠୁ 3 କିଲୋମିଟର ଦୂରକୁ ଯିବାକୁ ପଡ଼େ। ତ ବର୍ତ୍ତମାନ ଆମେ ଯିବା, କେଉଁ ଜାଗାରେ ଅପଲୋଡ଼୍ କରେ ମୁଁ, କେଉଁ ଜାଗା ସେଇଟା, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ନିହାତି ଦେଖାଇବି, ଠିକ୍ ଅଛି। ତ ଗେଲି ବର୍ତ୍ତମାନ ଏଠି କ'ଣ କାମ କରୁଛନ୍ତି, ପାଣି ହେଙ୍କା କ'ଣ ଭର୍ତ୍ତି କରୁଛନ୍ତି ବଟଲ୍ରେ, ଠିକ୍ ଅଛି, ବଟଲ୍ରେ ଭର୍ତ୍ତି କରିଦିଅ ଜଲ୍ଦି, ଦେନ ଯିବା ହେଲା। ତ ଆଜି ମୁଁ ଆପଣଙ୍କୁ ଦେଖାଇଦେବି କେଉଁ ଜାଗାରେ କ'ଣ ଭିଡ଼ିଓ ଅପଲୋଡ଼୍ ହେଉଛି, ଠିକ୍ ଅଛି। ଖରାଟା ପୁରା ଅଲଗା ପ୍ରକାର ହେଉଛି ହେଲା। ଆମେ ବର୍ତ୍ତମାନ ହଳଦିଆ ଛକରୁ ରେଣ୍ଡା ଛକ ଆଡ଼କୁ ଯାଉଛୁ ହେଲା। ରେଣ୍ଡା ଛକ ପୂର୍ବରୁ ଗୋଟେ ଛକ ଭଳିଆ, ମାନେ ଗୋଟେ ଏମିତି ଗୋଲେଇ ଭଳିଆ ଅଛି, ସେଇ ଜାଗାରେ ଆମେ ଅପଲୋଡ଼୍ କରିବା। ବର୍ତ୍ତମାନ ଆମେ ଆସିକି ଲୋକେସନ୍ରେ ପହଞ୍ଚିଯାଇଛୁ, ଏଇଟା ହେଉଛି ଲୋକେସନ୍। ଆଗରେ ଏଇ ଯେଉଁ ଛକଟା ଦେଖାଉ ସେଇଟା ହେଉଛି ରେଣ୍ଡା ଛକ, ଆମେ ଆସିଲୁ ସେପଟୁ ହଳଦିଆ ଛକ ଆଡ଼ୁ। ଆଉ ଏଇ ଯେଉଁ ଗୋଲେଇ ପାଖରେ ଏଇଠି ଗୋଟେ ଗୋଲେଇ ଭଳିଆ ଜାଗା ଅଛି, ଏଇ ଜାଗାରେ ଛିଡ଼ା ହେଲି, ନେଟୱାର୍କ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖାହେଉନଥିବେ କାହିଁକି ଖରା ହେଉଛି, ଟିକିଏ ଲାଇଟ୍ଟା ମୁଁ ଦେଇଦିଅନ୍ତୁ, ଲାଇଟ୍ ଦେଇଦେଲି, କେତେ ଅପଲୋଡ଼୍ ହେଇଗଲାଣି ଏଇଠି, 1.4 MB/s ଅପଲୋଡ଼୍ ହେଉଛି ହେଲା। ଏଇ ଜାଗା ଟିକିଏ ସ୍ପିଡ଼୍ ହୁଏ, ତ ସେଥିପାଇଁ ସବୁଦିନ ଏଇଠିକି ଆସିବାକୁ ପଡ଼େ, ଦିନରେ ହଉ କି ରାତିରେ ହଉ ଏଇଠି ଆସିବାକୁ ପଡ଼େ। ଯଦି କିଏ ଦେଖା କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ପଳେଇ ଆସିବ ହେଲା। ତ ଏଇଠି ଆଉ ବେଶୀ ଟାଇମ୍ ନୁହେଁ, ଆଉ 15-20 ମିନିଟ୍ ଛିଡ଼ା ହେଲେ ଅପଲୋଡ଼୍ ହେଇଯିବ। ଅପଲୋଡ଼୍ କରି ଘରକୁ ଯାଏ, ଗଲା ପରେ ବହୁତ ବଢ଼ିଆ କଥା ସବୁ ସେୟାର୍ କରିବାର ଅଛି ଆଜି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ହେଲା, କ'ଣ ପ୍ରୋବ୍ଲେମ୍ କହିବି ଆପଣଙ୍କୁ ବର୍ତ୍ତମାନ, ଆପଣ ମୋତେ ଟିକିଏ ସଲ୍ୟୁସନ୍ ବାହାର କରିକି କହିବେ, ନହେଲେ ମୋର ଅବସ୍ଥା ପୁରା ଖରାପ ହେଇଯିବ। କାଲି ଯେଉଁ ଗୋଟେ ଭିଡ଼ିଓ ବନେଇକି ମୁଁ ଅପଲୋଡ଼୍ କରିଥିଲି, ଯେଉଁଟା ଆପଣ ଦେଖିଥିବେ, ଯେଉଁଥିରେ ମୁଁ ପୁରା ମଜାକ ମସ୍ତି କରିଛି, ସମସ୍ତେ ଦେଖି ହସିଛନ୍ତି, ଆପଣ ବି ନିହାତି ହସିଥିବେ। ଆକ୍ଚୁଆଲି ସେଥିରେ ମୁଁ କହିଥିଲି କି ଗେଲିଙ୍କ ଭାଇର ବାହାଘର ଠିକ୍ ହେଇଛି, ଆଉ ଯେବେଠାରୁ ତାଙ୍କ ବାହାଘର ଠିକ୍ ହେଇଛି ସେବେଠାରୁ ତାଙ୍କ ମୁହଁଟା ଏମିତି ହିଁ ବୁଲୁଛୁ ହେଲା। ତ ସେ ଭିଡ଼ିଓଟାକୁ ତାଙ୍କ ଘରେ ଦେଖିଛନ୍ତି, ଆଉ ନନା ଦେଖିଛନ୍ତି, ମାନେ ଗେଲିଙ୍କ ଭାଇ ଦେଖିଛନ୍ତି ହେଲା। ଦେଖିକି ଆସିକି ତାଙ୍କ ବୋଉକୁ ଏବେ କହୁଥିବାରେ ମୁଁ ଶୁଣିଲି କି ଏମିତି କ'ଣ ସେ ଭିଡ଼ିଓ ବନେଇକି ଅପଲୋଡ଼୍ କରୁଛନ୍ତି, ମୋ ମୁହଁ କେତେବେଳେ ହେଇକି ଅଛି, ମୋ ମୁହଁ ତ ସବୁବେଳେ ମୋତେ ଏଇଭଳିଆ। ତ ଏଭଳିଆ କ'ଣ ସେ ଓଲ୍ଟା ଯେଉଁଟା ଅରିଜିନାଲ ସେଟା କାହିଁକି ନ ଦେଖି ଏମିତି ଓଲ୍ଟା ପାଲ୍ଟା କାହିଁକି ଦେଖେ, ତ ଏଇ କଥାକୁ ନେଇକି ତାଙ୍କର ଟିକେ ଟ୍ୟୁସନ୍ ଚାଲିଛି। ପ୍ଲସ୍ ତାଙ୍କ ଭିତରେ ଆଉ ଗୋଟେ କଥା ଆଲୋଚନାରେ ମୁଁ ଶୁଣିଲି, କହୁଛନ୍ତି ଯେ ସିଏ ତ ଏଠୁ ଯିବା ନା ଧରୁନି, ଗୋଟେ କାମ କରିବା ଚାଲ, ତା ଖାଇବାରେ ଝାଡ଼ା ମେଡ଼ିସିନ୍ ମିଶେଇକି ଦେଇଦେବା। ଇଏ କେଉଁ ପ୍ରକାର କଥାକୁ, ଇଏ କେଉଁ ପ୍ରକାର କଥା, ମୋତେ ଲାଗୁଛି ମୋ ଶ୍ୱଶୁର ଘର ଦାନା ପାଣି ସୋରି ସୋରି ଆସୁଛି, ଆଉ ମୁଁ ଏଠି ରହିପାରିବିନି, ମୋତେ ଲାଗୁଛି କେହି ଏଠି ରହିବା ପାଇଁ ଦେବେନି।
ଛାଡ଼ନ୍ତୁ, ବହୁତ ମଜା ମସ୍ତି ହେଇଗଲେ, ଏବେ ଚାଲନ୍ତୁ ମେନ୍ ଟପିକ୍ ଆଡ଼କୁ ଯିବା। ମେନ୍ ଟପିକ୍ ଆଡ଼କୁ ଯିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ କଥା କହିବି, ଯେଉଁଟା ଶୁଣିଲେ ଆପଣ ବି ହସି ହେଲା। ଆକ୍ଚୁଆଲି ଘଟଣା କ'ଣ ନା, କାଲି ସନ୍ଧ୍ୟାବେଳେ ଗେଲି ମୁଁ ଦୁଇ ଜଣ ଯାଇଛୁ ପୁରୀ ବିଚ୍ ବୁଲିବା ପାଇଁ ହେଲା। ସେଠି ବୁଲାବୁଲି କଲା ଟାଇମ୍ରେ ଚାରି ଜଣ ଫରେନ୍ ଲୋକ ସେଠି ବୁଲାବୁଲି କରୁଥିଲେ। ଫରେନ୍ ଲୋକ ବୋଲେ ସେମାନେ ଆମେରିକାରୁ ଆସିଛନ୍ତି ହେଲା, ପୁରା ଧଳା ଧଳା ଦେଖାଯାଉଛନ୍ତି, ଲମ୍ବା ଲମ୍ବା ପୁରା ତାଳ ଗଛ ଭଳିଆ। ତାଙ୍କୁ ଦେଖିକି ମୁଁ ଭାବିଲି ଆଜି ମୁଁ ତାଙ୍କ ସହିତ କଥା ହେବି, କାହିଁକି ନା ବିଶ୍ୱାସ କରନ୍ତୁ ମୋର ବହୁତ ଇଚ୍ଛା ଥିଲା କେବେ ମୁଁ ଫରେନ୍ ଲୋକ ସହିତ ସାମ୍ନାସାମ୍ନି କଥା ହେବି। ସେଥିପାଇଁ ମୁଁ ମୋ ଫେସବୁକ୍ରେ ବି ବହୁତ ଫରେନ୍ ଫ୍ରେଣ୍ଡ କରି ରଖିଛି, ତାଙ୍କ ସହିତ ଚାଟିଂ ଫାଟିଂ କରେ ହେଲା। ତ ଯେତେବେଳେ ସାମ୍ନାସାମ୍ନି ଦେଖିଲି ମୁଁ କହିଲି ଆଜି ଆଉ ଚାନ୍ସ ଛାଡ଼ିବେନି, ଆଜି କଥା ହେବା। ତ ଫାଇନାଲି ମୁଁ ତାଙ୍କ ସହିତ ଯାଇକି କଥା ହେଲି ହେଲା, କଥା ହେଇଛି ବୋଲି 15-20 ମିନିଟ୍ ପାଖାପାଖି ତାଙ୍କ ସହିତ କଥା ହେଇଛି। ବିଶ୍ୱାସ କରନ୍ତୁ ଯେତେବେଳେ ମୁଁ ତାଙ୍କ ସହିତ କଥା ହେଉଥିଲି ନା, ସେତେବେଳେ ପାଖାପାଖି ଯେଉଁ ଲୋକ ସବୁ ଅଛନ୍ତି ଆମ ଓଡ଼ିଆ ଲୋକମାନେ, ସେମାନେ ସବୁ ଏମିତିକି ଅନେଇଛନ୍ତି, ଏମିତି ଏମିତି ଅନେଇଛନ୍ତି ହେଲା। କାହିଁକି ଜାଣିଛନ୍ତି ନା, କାହିଁକି ନା ମୁଁ ତାଙ୍କ ସହିତ ଯେହେତୁ ଇଂଲିଶ ଟୁ ଇଂଲିଶ ପୁରା କଥା ହେଉଛି, ସେଥିପାଇଁ ଅନେଇଛନ୍ତି ବେଦିକ ହେଲା। ଆଉ ମୁଁ ବି ନିଜକୁ ବିଶ୍ୱାସ କରିପାରୁନି ଯେ ମୁଁ କ'ଣ ଏତେ କ୍ଲିୟର ଇଂଲିଶ କହିପାରୁଛୁ, ସିରିୟସଲି ମାନେ ମୁଁ ନିଜ ଉପରେ ବିଶ୍ୱାସ କରିପାରୁନି। କାହିଁକି ନା ମୁଁ ଯେଉଁ ସ୍ପୋକନ୍ ଇଂଲିଶ କୋର୍ସଟା ଅନଲାଇନ୍ କରୁଛୁ ନା, ସେଇଟା ଏବେ ବି କଣ୍ଟିନ୍ୟୁ ଚାଲିଛି, କାହିଁକିନା 6 ମାସିଆ କୋର୍ସ ଗୋଟେ ମୁଁ ନେଇଥିଲି 999ରେ, ସେଇଟା ଏବେ 4 ମାସ ମାତ୍ର କଣ୍ଟିନ୍ୟୁ ହେଇଛି, ଆହୁରି 2 ମାସ ବାକି ଅଛି ହେଲା। ତ ଏବେଠୁ ମୁଁ ଯଦି ଏମିତି ଇଂଲିଶ କହୁଛି, ଆଉ 2 ମାସ କମ୍ପ୍ଲିଟ୍ ହେଲା ପରେ ଟୋଟାଲ ଗାଁବାଲା କହିବେ ଫରେନ୍ରୁ ଆଇଛି କି ନାହିଁ। ତ ଯଦି ଆପଣ ବି ସେମିତି କୋର୍ସ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଜଣେ ସବୁଠାରୁ ବେଷ୍ଟ ସାର୍ ଅଛନ୍ତି ଅଉଲ ସାର୍, ତାଙ୍କର କୋର୍ସ ମାତ୍ର 999ରେ 6 ମାସିଆ କୋର୍ସ ଅଛି। 6 ମାସିଆ କୋର୍ସ 999 ଦେଇକି ଯଦି ନେଇ ନେଉଛନ୍ତି ନା, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଗାଁବାଲା କହିବେ ଆପଣ ବି ଫରେନ୍ରୁ ଆଇଛନ୍ତି। ବଢ଼ିଆ ସାର୍, ସିରିୟସ୍ଲି ଅନଲାଇନ୍ କୋର୍ସ କରିବେ, ହିନ୍ଦୀର କୋର୍ସ ଅଛି, ଜବରଦସ୍ତ କୋର୍ସ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଇଂଲିଶ ପୁରା କହିଦେଇ ଚାଲିଛି ହେଲା। ସିରିୟସ୍ଲି ମୁଁ ତାଙ୍କର ଯେଉଁ ୱେବସାଇଟ୍ ଅଛି ନା, ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ସେକ୍ସନ୍ରେ ପିନ୍ କରିଦେବି, ଯାଇ କ୍ଲିକ୍ କରିକି ଆପଣ ଦେଖିପାରିବେ, ବହୁତ ବଢ଼ିଆ କୋର୍ସ ହେଲା। ତ ଆପଣମାନଙ୍କ ଭିତରେ ବହୁତ ଭାଇ ଭଉଣୀମାନେ କମେଣ୍ଟ କରି ପଚାରୁଥିଲେ କି ଭାଇ ତମର ଟିକେ ଲଭ୍ ଷ୍ଟୋରି କହିଲ, ସେମାନେ ବହୁତ ଖତରା ଅଛନ୍ତି। ମୁଁ ଗ୍ୟାରେଣ୍ଟି ଦେଇ କହିଦେବି, ଗ୍ୟାରେଣ୍ଟି ଆପଣ ଯଦି ବିଶ୍ୱାସ ହେଉନି ଘରେ ପଚାରନ୍ତୁ, ନହେଲେ ଗାଁରେ ଯାଇ ବୁଲି ବୁଲି ପଚାରନ୍ତୁ, ଗ୍ୟାରେଣ୍ଟି ସେମାନେ କହିବେ ହଁ ତମେ ବହୁତ ଖତରା ଅଛ ବୁଝିଲ। ତ ଆପଣ ଯେତେବେଳେ କହିଛନ୍ତି କମେଣ୍ଟ କରିକି, ତ ଆପଣଙ୍କ କଥା ନ ମାନିକି ମୁଁ କେମିତି ରହିବି କହିଲ। ସେଥିପାଇଁ ଆଜି ଆମର ଯେଉଁ ଲଭ୍ ଷ୍ଟୋରିଟା ଅଛି, ଆମର ଯେଉଁ ରାସଲୀଳା ସମୟଟା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ, ତ ଷ୍ଟୋରି ଆରମ୍ଭ ହେଉଛି 2017 ଏପ୍ରିଲ ମାସ କେତେ ତାରିଖ, 20 ତାରିଖ। ସେଦିନ ସନ୍ଧ୍ୟା ଥିଲା ଏଇ ଟାଇମ୍ର, ମାନେ 4:30-5 ପାଖାପାଖି ହେବ, ମୁଁ ଗୋଟେ ଜାଗାରେ ଏକୁଟିଆ ବସିଥାଏ। ଆକ୍ଚୁଆଲି ଶୁଣନ୍ତୁ, ଫାର୍ଷ୍ଟ ମୁଁ କହିଦେଉଛି ଷ୍ଟୋରିଟା ବହୁତ ଲମ୍ବା ହେଇଯିବ, କାହିଁକିନା 5 ବର୍ଷର ଷ୍ଟୋରି, ଯଦି ମୁଁ ପୁରା କହିବି ନା ଗ୍ୟାରେଣ୍ଟି ଦେବି 4-5 ଫିଲ୍ମ ହେବ ହେଲା, ବୁଝିଲା କି ନାହିଁ। ତ ଏମିତି ଫିଲ୍ମ ମୁଁ ତିଆରି କରିପାରିବିନି, ଆପଣଙ୍କୁ ମାତ୍ର 15-20 ମିନିଟ୍ ଭିତରେ ପୁରା ଷ୍ଟୋରି ସାରିବି। ତ ସର୍ଟ ସର୍ଟରେ କହିବି, ଇମ୍ପୋର୍ଟାଣ୍ଟ ସମୟ ଗୁଡ଼େ କହି ସାରିଥିବି। ଓକେ, ତ ସେଦିନ ଏମିତି ସନ୍ଧ୍ୟା ଟାଇମ୍ ଥିଲା, ମୁଁ ଗୋଟେ ଦିନ ବସିଥିଲି, ହଠାତ୍ ମୋ ଫେସବୁକ୍ ଓପନ୍ କଲି, ଓପନ୍ କଲା ପରେ ଦେଖିଲି ଗେଲିଙ୍କର ଗୋଟେ ଆଇଡ଼ି ଥିଲା, ଅମିତା ସୈନାରେ, ସେଥିରେ ଗୋଟେ ଫୁଲ ଫଟୋ ଥିଲା। ମୁଁ ସେ ଫଟୋଟାକୁ ଓପନ୍ କରିକି ଯେତେବେଳେ ଆଇଡ଼ିଟା ଦେଖିଲି, ଆଇଡ଼ି ଭିତରେ ଗୋଟେ ନମ୍ବର ଥିଲା, ସେ ନମ୍ବରଟାକୁ ମୁଁ କଲ୍ କରିଦେଲି। ମୁଁ କହିଲି ଦେଖିବା କି ଗୋଟେ ଫେକ୍ ଲୋକ ହେଇଥିବ, କଲ୍ କରିଦେଲା ପରେ ଗେଲି ସେପଟୁ ହେଲୋ ହେଲୋ, ତାଙ୍କର ସେ ଭଏସ୍ ଶୁଣିକି ମୁଁ ରାଣ ଖାଇ କହୁଛି, ମୁଁ ମିଛ କଥା କାହିଁକି କହିବି, କ୍ୟାମେରା ଛୁଇଁ କହୁଛି, ତୁମ ମୁଣ୍ଡ ଛୁଇଁ କହୁଛି, ଆକ୍ଚୁଆଲି ତାଙ୍କର ସେ ଭଏସ୍ ଶୁଣିକି ବିଦା ହେଲା। ତାପରେ ଯେମିତି ବିଦା ହେଇଗଲି, ତାପରେ ମୁଁ ତାଙ୍କୁ କହିଲି ଆପଣ ଅମିତ ସ୍ୱାଇଁ କହୁଛନ୍ତି, ସେ କହିଲେ ହଁ ଆପଣ କିଏ, ମୁଁ କହିଲି ଆଉ ଛାଡ଼ ମୁଁ ପଛରେ କଲ୍ କରିବି, ଏମିତି କହି ରଖିଦେଲି। ତାପରେ ସନ୍ଧ୍ୟାବେଳକୁ କଲ୍ କରି, ସନ୍ଧ୍ୟାବେଳକୁ କଲ୍ କରି ତାଙ୍କୁ ଡାଇରେକ୍ଟ ଆଇଲୁ ମାଇଲୁ ସିଷ୍ଟମ୍, ମୁଁ ତ ଜାଣିଛ କହିଦେଲି ତାଙ୍କୁ। ମୁଁ ମୋର ପୁରା ଲାଇଫ୍ ଷ୍ଟାଇଲ୍ କରିଦେଲି, ତୁମ ଆଗରୁ ମୁଁ ଏମିତି ବାତ୍ରା ଥିଲି, ଛତ୍ରା ଥିଲି, ରାସ୍ତାରେ ଝିଅଙ୍କୁ ଲାଇନ୍ ମାରୁଥିଲି, ଏମିତି କହୁଥିଲି, କେହି ମୋତେ ବୋଲି ପଚାରି ନାହାନ୍ତି, କିନ୍ତୁ ଆଜି ତ ମୋତେ ପଚାର, ଏମିତି ଦୁନିଆ ଡାଇଲଗ୍ ମାରିଲି। ସିଏ ତାପରେ ଇମୋସନାଲ୍ ଟର୍ଚର୍ ବି କରିଦେଲି, କ'ଣ ଟର୍ଚ୍ କରିଦେଲି ନା କ'ଣ ଟର୍ଚର୍, ଇମୋସନାଲ୍ ଟର୍ଚର୍ ମର୍ଚର୍ ବି କରିଦେଲି, ମାନେ କ'ଣ ତୁମେ ଯଦି ମୋତେ ଭଲ ନ ପାଇବ କାହାକୁ ମୁହଁ ଦେଖେଇବି, ଏମିତି କହିକି ଦୁନିଆ ଡିଜାଇନ୍ କାଢ଼ିଛି ମୁଁ ହେଲା। ଡିଜାଇନ୍ ବହୁତ କାଢ଼ିଲା ପରେ ବି ସିଏ ରାଜି ହେଲେନି, କହିଲେ ନା ତମ ରୁଲ୍ ମୋ ପାଖରେ ଚାଲିବନି। ତ ମୁଁ କହିଲି ହଉ ଛାଡ଼, କିଛି ଅସୁବିଧା ନାହିଁ, ଫୋନ୍ ରଖିଦେଲି। ତାପର ଦିନ ମୁଁ ଆଉ କଲ୍ କଲିନି, ଯେଉଁଦିନ ମୁଁ କଲ୍ କଲିନି ନା, ତାପର ଦିନ ଗେଲିଙ୍କ ମୁଣ୍ଡରେ ବୁଲିଛି, ଆରେ ବଢ଼ିଆ ଟୋକାଟା ମିଳିଥିଲା, ଯଦି ଗୋଟେ ଦାଦା ବଢ଼ିଆ ହେଇଥାନ୍ତା, ଏମିତି ମନେ ମନେ ଭାବିଛନ୍ତି ହେଲା। ନେକ୍ସଟ ତାପର ଦିନ ମାନେ 20 ତାରିଖ ଦିନ କଥା ହେଇଥିଲୁ, 21 ତାରିଖ ମଧ୍ୟରେ ଛାଡ଼ିଲେ 22 ତାରିଖ ଦିନ ହେଲା, ରାତି ସେତେବେଳେ ହେବ 10 ପାଖାପାଖି, 11 ପାଖ, ସେତିକିବେଳକୁ ମୁଁ ବି ଏପଟୁ କଲ୍ ବଲ୍ ଡାକୁଥିଲି, ମୁଁ ତାକୁ କଲ୍ କଲି ହେଲା। ମୁଁ ତାଙ୍କୁ କଥା ହେଲି, କଥା ହେଲା ପରେ ତାଙ୍କୁ ମୁଁ କହିଲି, ମୁଁ କହିଲି ମୋତେ ଲାଷ୍ଟ ଥର ମୁଁ ତୁମକୁ ପଚାରୁଛି, ତୁମେ ହଁ କି ନା ମୋତେ କୁହ, ନହେଲେ ମୁଁ ବାରମ୍ବାର କଲ୍ କରିପାରିବିନି, ତୁମେ ମୁଁ ଏ ସେକେଣ୍ଡ ଟାଇମ୍ ସିନା କଲ୍ କରିଛି, ମୁଁ ଆଉ ଇଆପରେ କଲ୍ କରିବିନି, ଏମିତି କହିଲି। ସିଏ କହିଲେ ଆରେ ଟୋକାଟା ତ ଜବରଦସ୍ତ ଅଛି, ମନା କରିଦେଲେ ପୁଣି ଆଉ ଯଦି ଫୋନ୍ ନ କଲା କାଳେ ଯଦି ଚାଲିଗଲା ହାତ ଛଡ଼ା ହେଇଗଲା, ସେଥିପାଇଁ ସେ କହିଲେ ହଁ ହଁ ରାଜି ରାଜି ସବୁ ଛାଡ଼ିବି, ତୁମ ପାଇଁ ଘର ବାଡ଼ି ମାମୁଁ ମା ସବୁ ଛାଡ଼ିଦେବି ପଡ଼ିବ, ଏମିତି କହିଦେଲେ। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାସ୍ ସେଇଠୁ ଯେଉଁ ଗୋଟେ ଲୀଳା ଚାଲିଲା ରାସ, ଏମିତି ଚାଲିଲା, ସେତେବେଳେ ତ ଆମେ 2 ଜଣ ଜଣଙ୍କୁ ଦେଖିନଥିଲୁ, ଏଇଟା ସତ କଥା, ସେ ମୋତେ ଦେଖିନଥିଲେ, ମୁଁ ବି ତାଙ୍କୁ ଦେଖିନଥିଲି। ତାପରେ କିଛି ଦିନ ଗଲା, ତାଙ୍କୁ ମୁଁ କହିଲି ଗଲି ତୁମର ଗୋଟେ ଫଟୋ ଦେଲେ ମୁଁ ଦେଖିଥାନ୍ତି, ସିଏ ତ ଆମର ଗୋଟେ ଫଟୋ ଦେଲେ ହେଲା, ସେ ଫଟୋ ଗୋଟେ ଛୁଆ କାଖିକି ଏମିତି ଦେଇଛନ୍ତି, ସେ ଫଟୋଟା ଏବେ ମୋ ପାଖରେ ଅଛି,
ବସି ବସି ଗଡ଼ିଯିବ ସେ ଫଟୋ ଦେଖିଲେ। ମୁଁ ଭାବିଲି ଇଏ କ'ଣ ସ୍ତ୍ରୀ ଲୋକଟା ନା କ'ଣ, ଛାଡ଼ ପଟି ତ ଦେଇଛି ଆଉ କ'ଣ କରିବା, ତାଙ୍କ ସ୍ୱାମୀକୁ ଡିଭୋର୍ସ ଦେବା ପାଇଁ କହିବି ନନ ମାନ ଭାବିଲି ହେଲା। ଏଥିରେ ସେ ଗୋଟେ ମଟିଥିଲେ ହେଲା, ଆଉ ସ୍ତ୍ରୀ ଲୋକ ଭଳିଆ ଦେଖାହଲେ, ପଛରେ ଜାଣିଲି ଯେ ନାଇଁ ସେ ଝିଅ ବୋଲି। ତ ଯାହା ବି ହଉ ସେମିତି ଦେଖିଲି, ଆଉ ସିଏ ମୋତେ ଫେସବୁକ୍ରେ ଖୋଜିକି ମୋ ଫଟୋ ଦେଖିଦେଇଥିଲେ। ତାପରେ ଆମେ ପ୍ଲାନ୍ କଲୁ ଗୋଟେ ଥର ଦେଖା ହେବୁ ବୋଲି ପୁରୀରେ, ତ ପ୍ଲାନ୍ କରିକି ପ୍ରୋଗ୍ରାମ୍ କରାହେଲା। ମୁଁ ବି କହିଲି ଯିବି ଦେଖା ହେବା ପାଇଁ। ମୁଁ ତାଙ୍କୁ କେତେ କ'ଣ କହିଛି, ଯଦି ତମେ ମୋ ଟାଇ ଥିବ, ଯଦି ତମେ ମୋଠୁ ବଡ଼ ଦେଖାହଉଥିବ ତାହେଲେ ତମେ ମୋତେ ଛାଡ଼ିଦେବନି। କେତେ ଇମୋସନାଲ୍ କନ୍ଦା ହେଇଛି, କାହିଁକି ନା କେହି କାହାକୁ ଦେଖିନାହାନ୍ତି ନା, ହାଇଟ୍ କେତେ ହବ, ବୟସ କେତେ ହବ, ମାନେ ସବୁକିଛି ମାନେ ଚାଲିଛି ଯାହା କଥାବାର୍ତ୍ତା ଉପରେ, ସାମ୍ନାସାମ୍ନି କେବେ ହେଇନି, ବୁଝିପାରୁଥିବେ ସାମ୍ନାସାମ୍ନି ହେଇନି ମାନେ କେମିତି ଲାଗୁଥିବ। ତ ସେମିତି ପ୍ଲାନ୍ କରିକି ଆମେ ଦେଖା ବୋଲି ଫିକ୍ସ କଲୁ। ତାପରେ ଗୋଟେ ଦିନ ଦେଖା ହେବା ପାଇଁ ଆସିଲି, ଦେଖା ହେବା ପାଇଁ ଆସିଲା ପରେ ଗେଲି ବି ଆସିଲେ ଏଠୁ ଯାଇଛନ୍ତି ଦେଖା ହେବା ପାଇଁ। ସେଠି ଆମେ ଦେଖା ହେଲୁ, ରଜ ଥିଲା ସେଦିନ, ହନୁମାନ ମନ୍ଦିର ଅଛି ବଡ଼ ଦାଣ୍ଡ ପାଖରେ, ସେ ହନୁମାନ ମନ୍ଦିର ପାଖରେ ଦେଖା ହେଲୁ, ମେଡ଼ିକାଲ ଛକ ପାଖରେ। ସେଠି ଦେଖା ହେଇକି କଥା ହେଲୁ, କଥାବାର୍ତ୍ତା ହେଇକି ସେଠୁ ପୁଣି ବିଚ୍ ଗଲୁ। ବିଚ୍ରେ ଯାଇକି ଆମେ ବସିକି ସେଠି ବହୁତ ଟାଇମ୍ କଥା ହେଇଛୁ, ପଇଡ଼ ପିଇଛୁ ଆଉ କାକୁଡ଼ି ଖାଇଛୁ, ଏମିତି ସବୁ କରି ଚେୟାରରେ 40 ଟଙ୍କା ଲେଖା ଦେଇକି ବସିଛୁ। ସେଇ ଯେଉଁ ବିଚ୍ ଗଡ଼ରେ ବସିକି କଥାବାର୍ତ୍ତା କରିକି ସେଦିନ ଘରକୁ ରିଟର୍ନ ହେଇଗଲେ। ତାପରେ ତ ଦିଲଖୁସ ହେଇଗଲା, କାହିଁକି ନା ମୁଁ ତାଙ୍କୁ ଯେତେବେଳେ ଦେଖିଲି ସେ ହେଡ଼ି ଗୋଟେ ଟୁକ୍ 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 କରିକି ଆଇଲେ ହେଲା ଗୁଣ୍ଡୁରୀଟା। ମୁଁ କହିଲେ ଠିକ୍ ଅଛି, ପରଫେକ୍ଟ, କିଛି ଅସୁବିଧା ନାହିଁ, ପୁରା ମୋହରି ମାପୁରା ନେଇକି ମୁଁ ଖୁସି ହେଲି। ତାପରେ ବାସ୍ ଘରକୁ ଗଲି। ତାପରେ ତ ଗପିଲେ ଗପିଲେ ଗପିଲେ, ମାସକୁ ଦେଢ଼ ମାସକୁ ଥରେ ଦେଖା କରିବା ପାଇଁ ଆସିଲେ। ଏଠିକି ଆସିବା, ଗେଲି ଏଠୁ ବାହାରିକି ଯିବେ, ଲୁଚି ଘରେ କହିକି ଯିବେ, ଆଜି ମୋର ଗୋଟେ ମିଟିଂ ଅଛି ମହିଳା ସମିତିରେ, ମୁଁ ସେଇଥିପାଇଁ ଯାଉଛି, ଏମିତି କହିକି ଯାଇଥିବେ ହେଲା। ସେଠି ଗଲାବେଳକୁ ମୋ ସାଙ୍ଗରେ ମହିଳା ସହିତ ପୁରୁଷ ସହିତ ମିଟିଂ ଦେଖା ହେଲେ, ଆମେ ଖଣ୍ଡଗିରି ଚାଲୁ ବୁଲିବା ପାଇଁ, ଖଣ୍ଡଗିରି ବୁଲାବୁଲି କରି ଆସିବା, ଏମିତି ସବୁ ବୁଲାବୁଲି କରିକି ସେ ସବୁ ବୁଝିପାରୁଥିବେ ଆଉ। ଏମିତି କରିକି 5-6 ଥର ଖାଲି ଦେଖା କରିଛେ ହେଲା, ସେତିକି ବେଳକୁ 5-6 ଥର ଦେଖା କରିଛେ। ତାପରେ ଆସିଲା ଆମ ଜୀବନର ସବୁଠାରୁ ଦୁଃଖମୟ ସମୟ, ଫନି ବାତ୍ୟା। ଫନି ବାତ୍ୟା ଯେତେବେଳେ ଆସିଲା ସେତେବେଳେ ଗୋଟେ ବହୁତ ଦୁଃଖମୟ ସମୟ, ସେ କଥା ମୁଁ କ'ଣ କହିବି। ତା ପୂର୍ବରୁ ଦେଖ ଗେଲି ତାଙ୍କର ଘରେ ଜଣାଇଥିଲେ, ତାଙ୍କ ଘରେ ଫାଷ୍ଟ କହିଲେ ନାଇଁ ସେ ଲଫ୍ ଫପ୍ ଚକର ଛାଡ଼, ଆମର ଗୋଟେ ଜାଗାରେ ପୁଅ ଦେଖିବା, ସେ ହ୍ୟାଣ୍ଡସମ୍ ହେଇଥିବ, ଚାକିରି କରୁଥିବ, ଏମିତି ହେଇଥିବ, ସେମିତି ହେଇଥିବ, ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବ ଟୋଟାଲ, ତ ଏମିତି ହେଇକି ବାହାଘର କରେ ନା ନା ଆକ୍ଚୁଆଲି ସେମିତି କହିଲା ଦେଇ କିନ୍ତୁ ତାଙ୍କର କହୁଥିଲେ ବାହାଘର କରେ। ତାପରେ ଗେଲି କହିଲେ ଛାଡ଼, ତମେ ଗଭର୍ଣ୍ଣମେଣ୍ଟ ଚାକିରି କରିଥାଉ କି ଯେମିତି ଚାକିରିଆ ବାହାଘର ଆଉ, କିନ୍ତୁ ତା ପୂର୍ବରୁ ଗୋଟେ ଥର, ମାତ୍ର ଗୋଟେ ଥର ଫଟୋଟା ଦେଖୁ ଆଙ୍କର। ମୋ ଫଟୋ ତାଙ୍କୁ ଦେଖେଇଦେଲେ ତାଙ୍କ ବାପାକୁ ବିଶ୍ୱାସ କରନ୍ତୁ, ତା ବାପା ଚେୟାରରେ ବସିଲେ ଚେୟାର ଭାଙ୍ଗିକି ତଳେ ପଡ଼ିଲେ, କହିଲେ ନାଇଁ ଇଏ ତ ଟୋଟାଲି ହିରୋ, ଏ ପିଲା ଯଦି ନ ହବ ମୋ ଝିଅକୁ ବାହା ତାହେଲେ ମୋ ଝିଅ ଟୋଟାଲି ବାହା ହବନି, ସେମିତି ଛାଡ଼ିଦେବି ତାକୁ, ବୁଦ୍ଧି ବୁଦ୍ଧା ଛାଡ଼ି ଦିଅନ୍ତୁ ଲୋକ, ମୁଁ ବୁଦ୍ଧି ଛାଡ଼ିବା କଥା କହୁଛି। ଦେଖି ଯଦି ସେମିତି କହିଦେଲେ ନା ବିଶ୍ୱାସ କରନ୍ତୁ, ସେ କଥା ମୁଁ ଯେତେବେଳେ ମୋବାଇଲ୍ ଲାଇନ୍ରେ ଥିଲି ହେଲା, ସେ ଯେଉଁ କଥା ଟାଇମ୍ରେ ଯେତେବେଳେ ତାଙ୍କ ବାପା ଏଇ କଥା କହିଲେ, ମୁଁ ଫୋନ୍ରେ ସେପଟେ ଶୁଣିଲି, ବିଶ୍ୱାସ କରନ୍ତୁ, ମୋର ମନେ ଅଛି ସେତେବେଳେ ଗୋଟେ 150 ଟଙ୍କା ନେଇଥିଲା ଗୋଟେ ସାର୍ଟ କିଣିଥିଲି ହେଲା, ମୋ ଗର୍ବରେ ଛାତି ଏମିତି ଫୁଲିଗଲା ଯେ ସେ ସାର୍ଟ ଫାଟି ଚାଲିଗଲା ସାଙ୍ଗେ ସାଙ୍ଗେ, ବଟନ୍ ଛିଟି ଯାଇକି ବାଜିଥିଲା ମା ମୁଣ୍ଡରେ, ଏବେ ପର୍ଯ୍ୟନ୍ତ ଦାଗ ଅଛି। ମୁଁ ମିଛ କଥା କହୁନି, କୌଣସି କଥା ମିଛ ନୁହେଁ, ପ୍ରମାଣ ଦେଇଦେବି ଟୋଟାଲି ହେଲା, ମୁଁ କୌଣସି କଥା ମିଛ କୁହେନି। ତ ଏମିତି ଘଟଣା ଘଟିଲା, ତାପରେ ରାଜି ତ ହେଇଗଲା ଆମ ଘରେ, ତ ମୁଁ ଆରମ୍ଭରୁ କହିଦେଇଥିଲି ଦେଖ ଯଦି ସେ ଝିଅକୁ ବାହାଘର ହେବି ମୁଁ, ଯଦି ତମ ରାଜି ନ ହବ ବିଷ ଖାଇଦେବି, ନହେଲେ ନଈ ଗୋଟେ ପଡ଼ିବି, ସେମିତି କହିଥିଲି। ଘରେ କହିଲେ ନା ଭାଇ ତ ଯାହା କରୁଛୁ, ରିକ୍ସ କାହିଁକି ନବା, ଦରକାର ନାହିଁ, ତୋର ହ ତୋର ହ ଯାହା କରୁଛୁ କର। ତ ଏମିତି ହେଇକି ଯାହା ହଉ ରାଜି ହେଇଥିଲେ ହେଲା। ଦେଖ ମୁଁ ଡେସ୍କ୍ରାଇବ୍ କରି କହିଲେ ଆହୁରି ବେଶୀ ମଜା ଆସିଯିବ ଷ୍ଟୋରୀ, ତମେ ସେମିତି କହୁନି। ତ ଏମିତି ହେଲା। ତାପରେ ଆସିଲା ଫନି ବାତ୍ୟା। ଫନି ବାତ୍ୟାର ସବୁଠୁ କଷ୍ଟକର ମାନେ ସମୟ କାହିଁକି କହୁଛି, ଫନିଟା ଆମ ବାଲେଶ୍ୱର ହେଇନଥିଲା, ପୁରୀରେ ହେଇଥିଲା, ଜାଣିଛନ୍ତି ଆପଣ ପୁରୀରୁ ଯଦି ହେଇଥିବେ। ତ ଆଙ୍କ ସହିତ ମୁଁ କଥା ହଉଥାଏ ସେଦିନ, କଥା ହେଇସାରିକି ଜଷ୍ଟ ଫୋନ୍ଟା ରଖିଛି, 10:00 ହବ ତଟେ ସକାଳ 9:50 ହବ, ସେତେବେଳେ କଥା ହେଇକି ଫୋନ୍ ରଖିଛି। ତାପରେ ବାତ୍ୟା ହେଇଗଲା ଆଉ, ବାତ୍ୟା ହଁ ମାନେ ଲାଇନ୍ରେ ଥିଲେ ଆମେ, ତାପରେ ଫୋନ୍ କଟିଗଲା ହେଲା, ଫୋନ୍ ଯେମିତି କଟିଗଲା ଆଉ ଫୋନ୍ କରି କରି ଲାଗିଲାନି, ଏପଟେ ଆଙ୍କର ବି କଲ୍ ଲାଗୁନି, ସେପଟେ ମୁଁ ବି କଲ୍ କରୁଛି ଲାଗୁନି ହେଲା, କାହିଁକି ନା ଏପଟେ ତ ଏତେ ଜୋର୍ରେ ପବନ ହେଇଛି ଯେ ପୁରା ଟାୱାର୍ ଫାୱାର ସବୁ ଉଡ଼ିଯାଇଛି, କିଛି ଟାୱାର୍ ନାହିଁ, ଟୋଟାଲି ଫୋନ୍ ଲାଗୁନାହିଁ। ବିଶ୍ୱାସ କରନ୍ତୁ ମାନେ ଭାବନ୍ତୁ ନା, ମୁଁ ଟିଭି ସାମ୍ନାରେ ସେଠି ବସିଛି ହେଲା, ଟିଭି ସାମ୍ନାରେ ବସି କେମିତି ଅନେଇଛି, କେତେବେଳେ ଫୋନ୍ ଲାଗିବ, କେତେବେଳେ ଫୋନ୍ ଲାଗିବ, କ'ଣ ହେଲା ସେଠି, ଏଇଆ ଦେଖୁଛି ହେଲା, ମାନେ ବିଶ୍ୱାସ କରନ୍ତୁ ପୁରା ମୁଣ୍ଡ ପୁରା ଖରାପ ହେଇସାରିଛି ସେତେବେଳକୁ ହେଲା। ମୁଁ ହେଉଛି କ'ଣ ହେଲା କ'ଣ ହେଲା, ମୋ ଜାଗାରେ ଆପଣ ଥିଲେ ସେଥିରେ ବୁଝିପାରୁଥିବେ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ସେଇ ସମୟରେ ଇମୋସନାଲି କାନ୍ଦିଛି ହେଲା, କାନ୍ଦିଛି ବୋଲି ସେଇଟା ସେଦିନ ମୋତେ କିଛି ବାଧିଲାନି, ତା ପରଦିନକୁ ଆଖିରେ ଲୁହ ବୋହିବା ଷ୍ଟାର୍ଟ ହେଲା, କ'ଣ ହେଲା ନ ହେଲା, ଆମେ ଯେଉଁ ଅଛେ ବାଲେଶ୍ୱର ଏଠୁ 300 କିଲୋମିଟର ଦୂର ହେଲାନି, କ'ଣ ହେଇଛି ନ ହେଇଛି ଗୋଟେ ଜାଣି ହେଉନାହିଁ ନା, ହଁ ଫୋନ୍ରେ କଥା ଏମିତି ନ ହୁଏ କିନ୍ତୁ ଠିକ୍ଠାକ୍ ଅଛନ୍ତି ବୋଲି ଗୋଟେ ଥର ଜାଣିଦେଲେ ତାପରେ ବାସ୍ ଠିକ୍ ଅଛି, ହଁ କି ନାହିଁ। ତ ଏମିତି ହେଇକି 4 ଦିନ ପାଖାପାଖି ବିତିଗଲା, 5 ଦିନ ବିତିଗଲା, ଭାବନ୍ତୁ 5 ଦିନ ଆମେ କଥା ନ ହେଇକି ରହିଛୁ, ଏମିତି ଦିନ ସାରା 24 ଘଣ୍ଟା ଆମେ କଥା ହଉ, 5 ଦିନ ଟୋଟାଲ୍ କଥା ନ ହେଇକି ରହିଛୁ, ଏପଟେ ଇଏ ବି ପୁରା ଭାଉ ଭାଉ କାଞ୍ଚନ୍ତି, ତାଙ୍କ ବୋଉ କହିଲେ ସେ ବିଲରେ କେମିତି ପେଟି ପେଟି ଯାଉଥିବେ ସ୍ୱାମୀ ଏମିତି ହେଇ ଯାଉଥିବେ ହେଲା। ମୁଁ ବି ସେଠି ଆମର ସେଠି ଗୋଡ଼ିଆରେ ହେଲୋ ମାଇବ
ଏମିତି ହେଇକି କାନ୍ଦ କାନ୍ଦି ସିନ୍ ଥିଲା। ତାପରେ କ'ଣ ହେଲା ନା, ମୁଁ ଫାଇନାଲି ଡିସାଇଡ଼ କଲି କି ନାଇଁ ଟୋଟାଲ ମୁଁ ପାଞ୍ଚ ଦିନ ଯେଦିନ ହେଇଥିଲା ସେଇଦିନ ମୁଁ ବାହାରିଲି। ମୁଁ କହିଲି ଯିବି ଆଉ ଦେଖା କରିକି ଆସିବି, ତାଙ୍କ ଘରକୁ ଯିବି। ଆଡ୍ରେସ୍ ମୁଁ ଯେତେବେଳେ ଜାଣିଥିଲି ତା ପୂର୍ବରୁ ଗୋଟେ ଥର ଆମ ଘରୁ ସମସ୍ତେ ଆସିଥିଲେ ହେଲା, ଆମ ଘରୁ ସମସ୍ତେ ଆସିଥିଲେ ତାଙ୍କ ଘରକୁ ବୁଲିକି ଯାଇଥିଲେ, ମାଆ ହେରିକା ସବୁ ଆସିଥିଲେ ହେଲା। ତ ମୁଁ ଆଡ୍ରେସ୍ଟା ଜାଣିଥିଲି ଟୋଟାଲି, ମୁଁ କହିଲି ଯିବି ତାଙ୍କ ଘରକୁ ଆଉ ଯାହା ହବ ଦେଖାଯିବ। ବାଇକ୍ ନେଇକି ବାହାରିଲି ଆଉ, ସେତେବେଳେ କିଛି ବି କଣ୍ଟାକ୍ଟ ଫଣ୍ଟାକ୍ଟ କିଛି ନାହିଁ, ବାଇକ୍ ନେଇ ବାହାରିଲି। ବାବା କହିଲେ ନା ତୁ ଏକୁଟିଆ କାହିଁକି ଯିବୁ, ତା ଆମ ସାଙ୍ଗରେ ମୁଁ ବି ଯିବି ହେଲା। ଦେଖି ବାବା ବି ବାହାରିଲେ, ଦୁଇ ଜଣ ବାଇକ୍ରେ ବସିଛି। ଗୋଟେ ଚାଲିଛି ଗୋଟେ ଫିଲ୍ମଟେ ଆଣିଛନ୍ତି, ତ ବାପ ପୁଅ ଦୁଇ ଜଣ ବାହାରିଲେ ଝିଅ ପଠାଇବା ପାଇଁ, ଅଲଗା ପ୍ରକାର ଷ୍ଟୋରି। ଭାବୁଥିବୁ ଆପଣ ଆପଣ ଯେଉଁ ଭଲ ପାଉଥିବେ, ଆପଣଙ୍କ ବାପା ବି ସାଥ ଦେଇକି ଦୁଇ ଜଣ ବାଇକ୍ରେ ଯାଉଥିବେ ତାଙ୍କୁ ଦେଖା କରିବା ପାଇଁ, ସିଏ ଗୋଟେ କେମିତିକା ମଜା। ମ୍ୟାରେଜ୍ ପରେ ତ ଅଲଗା ମଜା, ସେ କଥା ଛାଡ଼, କିନ୍ତୁ ମ୍ୟାରେଜ୍ ପୂର୍ବରୁ ଯଦି ଏମିତି ଘଟଣା ଘଟିଥିବ କେମିତିକା ମଜା ଲାଗୁଥିବ। ତ ସେଇ ଏକ୍ସପିରିଏନ୍ସଟା ସିରିୟସ୍ଲି ମୁଁ ଆଜି ମଧ୍ୟ ଭୁଲିବାରେନି। ଦୁଇ ଜଣ ବାଇକ୍ରେ ପୁରା ଆସିଛି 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 ଆସିଛି, ଭୁବନେଶ୍ୱର ରାସ୍ତା ଭୁଲିଗଲି, ଭୁବନେଶ୍ୱରରୁ ପୁରୀ ଆଡ଼କୁ ନ ଆସି ମୁଁ ଖୋର୍ଦ୍ଧା ପଳେଇଥିଲି। ଖୋର୍ଦ୍ଧାରୁ ଯାଇକି ଖୋର୍ଦ୍ଧାରେ ପୁଣି ମ୍ୟାପ୍ ଫେପ୍ କିଛି କାମ ଦେଉନାହିଁ, କାହିଁକିନା ଜାଣିଛ ନେଟୱାର୍କ ଆସୁନି, ଫୋନ୍ ବି ଲାଗୁନାହିଁ। ଗାଁ ଭିତରେ ପଟେ ଗୋଳି ଗୁଳାଇ କେତେ କଷ୍ଟରେ ବାହାରିଛି ଆସିକି ପିପିଲରେ, ପିପିଲରୁ ପୁଣି ବୁଲି ବୁଲାଇକି ଆଙ୍କ ଗାଁକୁ ଯେତେବେଳେ ମୁଁ ଏଣ୍ଟ୍ରି କରୁଛି, ବିଶ୍ୱାସ କରନ୍ତୁ ଏରିଆ ପୁରା ଗଛ ଗଛ ଭାଙ୍ଗି ଶୁନଶାନ। ମୁଁ କହିଲି କ'ଣ ହେଲା, ପୁରା ମରୁଭୂମି ଭଳିଆ ଦେଖାହେଉଛି। ମାନେ ସେ ସମୟ ଯଦି ଆପଣ ଦେଖିଥାନ୍ତେ ନା ସେଠି, ତାହେଲେ ଆପଣ ବୁଝିପାରିଥାନ୍ତେ। ମାନେ ମୁଁ କହିଲି କ'ଣ ହେଇଛି କ'ଣ ହେଇଛି, ମାନେ ଏମିତି ଭାବିକି ମୁଣ୍ଡ ଖରାପ ହେଇଛି। ଯେତେବେଳେ ଆଙ୍କ ଘରକୁ ଯେତେବେଳେ ଏଣ୍ଟ୍ରି କରୁଛୁ ନା, ବାବା କହୁଛନ୍ତି ଆଙ୍କର କି ନାହାନ୍ତି ବୋଧେ କିଆଡ଼େ ପଳେଇଛନ୍ତି। ମୁଁ ନାଇଁ ନାଇଁ, ସାମ୍ନାରେ ଧାନ ଶୁଖୁଛି ମାନେ ଅଛନ୍ତି, ତାଙ୍କର ଧାନ ଧାନ ଶୁଖାଇଥିଲା। ଆକ୍ଚୁଆଲି ତାଙ୍କ ଘର ହରିକା ଭାଙ୍ଗି ଯାଇଥିଲା, ଉଡ଼ି ଯାଇଥିଲା। ଏଇ ଯେଉଁ ଘରଟା ଦେଖୁଛନ୍ତି ନା, ସେଇପଟଟା ଆଜବେଷ୍ଟ ଫେଜବେଷ୍ଟ ଉଡ଼ି ଯାଇଥିଲା ହେଲା। ତାଙ୍କ ବାପା ବି ଉଡ଼ି ଯାଇଥିଲେ, ତାଙ୍କୁ ଦୌଡ଼ି ବାନ୍ଧିକି ରଖିଲେ ବୋଲି ରହିଥିଲେ। ଓ ଛାଡ଼, ଆକ୍ଚୁଆଲି ନାଇଁ, ସତ କଥା ହେଲା ତାଙ୍କ ବାପା ଉଡ଼ିକି ଯାଉଥିଲେ, ତାଙ୍କ ବୋଉ ଯାଇକି ଧରିନେଲେ ଗୋଡ଼ଟା, ପୁରା ଟାଣି ଆଣିଲେନି ବାସ ହେଇଯିବ, ଟକ୍ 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 ଝିଟପିଟ ବି ସତ୍ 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 କହିଲା ହେଲା। ମୁଁ ମିଛ କଥା କେବେ କୁହେନି, କେବେ ନୁହଁ। ତ ମୁଁ ସେତେବେଳେ ବାହାରେ ଯେଉଁ ଗାଡ଼ିରେ ବନ୍ଧା ହେଇଥିଲା ବ୍ୟାଗ୍ଟା, ସେ ବ୍ୟାଗ୍ଟା ଖୋଲାଖୋଲି କରୁଥିଲି, ଆଉ ସେତେବେଳେ ମୋତେ ଭିତରୁ ଡାକିଥାନ୍ତି କିନ୍ତୁ ମୁଁ ଭିତରକୁ ଆସିନଥାଏ ହେଲା, କାହିଁକିନା ମୁଁ ଆଙ୍କୁ ଅପେକ୍ଷା କରିଅଛି, ଇଏ କେତେବେଳେ ଆସି ଡାକିବେ ଦେଲେ ସାଙ୍ଗରେ ଯିବି ଭିତରକୁ। ସେତିକିବେଳକୁ ସେଇଠି ଯେତେବେଳେ ମୁଁ ବାହାର କରିଥାଏ, ସେଇ ସାମ୍ନାରେ ଦୁଆର ମୁହଁରେ ଛିଡ଼ା ହେଇଥାଏ ହେଲା, ଘର ଦାଣ୍ଡ ଗୋଟେ। ତ ଗେଲି ସେତେବେଳେ ଏଇପଟୁ ତାଙ୍କ ଗାଁ ଭିତର ପଟେ ପାଣି ନେଇକି ଆସୁଥାନ୍ତି କଳସୀରେ ହେଲା, ମୁଁ ସେଇଠୁ ସେଇ ଜାଗାରୁ ଅନେଇଲି, ଗେଲି ସେଇ ଜାଗାରୁ ଆସୁଛନ୍ତି ଏଇପଟେ ଏଇପଟେ ଦେଖିଦେଇକି। ସେତିକିବେଳକୁ ବିଶ୍ୱାସ କରନ୍ତୁ ମାନେ ଭିତରୁ ଯେଉଁ ଖୁସି ଆଉ ଶାନ୍ତି ମିଳିଛି ନା, ସେଇଟା ମୁଁ ଏବେ କହିପାରିବିନି। ମୋତେ ଖାଲି ଏତିକି କଥା ଗେଲି ବର୍ତ୍ତମାନ କହିବେ ଯେ ଯେଉଁ ପାଞ୍ଚ ଦିନ ଆମେ ଯେଉଁ କଥା ହେଇନଥିଲୁ, ତ ଫାର୍ଷ୍ଟ ଟାଇମ୍ ଗେଲି ଦେଖିଲା ପରେ ଗେଲିଙ୍କୁ କେମିତି ଲାଗୁଥିଲା କୁହ କୁହ, କାହିଁ କହିପାରିବନି, ତୁମେ କହିପାରିବ, ତୁମେ ହିମ୍ମତ ରଖ, ତୁମେ ପାରିବ ଗେଲି। ଦେଖିଲି ସବୁ ଲୋକ ସବୁ ଘର ଆଡ଼କୁ ଯାଇ ସେଇ ଉପରେ ବସିକି ମଣ୍ଡପ ଉପରେ ବସିକି, ତାପରେ ମୁଁ ଘର ଆଡ଼କୁ ଗଲେ ଗାଡ଼ି ରଖିଛି, ଗାଡ଼ି ତ କାହାର, ଆମର କେହି ଆସିନାହାନ୍ତି। ମୁଁ ଦେଖିଥିଲି ଯେ ତୁମର ଗାଡ଼ିଟା, ତୁମେ କେବେ ଭାବିଥିଲ ମୁଁ ଆସିବି ବୋଲି ସେମିତି ହଠାତ୍ ଖୋଜୁଥିଲେ ବୋଲି ସେଇଥିପାଇଁ ଆସିକି ପହଞ୍ଚିଗଲି ହେଲା। ତ ତାପରେ ସେ ସେପଟୁ ଆସିକି ପହଞ୍ଚିଲା ପରେ ଦେଖିକି ଭିତରୁ ଶାନ୍ତି ମିଳିଲା। ବିଶ୍ୱାସ କରନ୍ତୁ ସେ ସମୟଟା ଗୋଟେ ଏମିତି କଥା ନା, ସେଇଟା ମୁଁ ଏବେ କହୁଛି ସିନା, କିନ୍ତୁ ସେଇଟା ଅଲଗା ପ୍ରକାର ଏକ୍ସପିରିଏନ୍ସ। ତାପରେ ଘରକୁ ଆସିଲେ, ଘରକୁ ଆସିଲା ପରେ ତାଙ୍କର ମାନେ ଯାହା ଯେମିତି କଥାବାର୍ତ୍ତା ଚାଲିଲା, ହଁ ଗେଲି ଡାକିକି ନେଇକି ଖାଇଲେ, ତାପରେ କଥାବାର୍ତ୍ତା ଚାଲିଲା। ସେଦିନ ଆମେ ପଳେଇଯିବୁ ବୋଲି ଭାବିଲୁ, ବାହାରିଲୁ ଯେତେବେଳେ ତାଙ୍କର ଅଟକେଇଲେ, କହିଲେ ନାଇଁ ଆଜି ରହିଯାଅ କାଲିକି ଯିବ, ନେଇକି ଆମେ ରହିଗଲୁ। ରହିଯାଇକି ଘରେ ତାଙ୍କର ଥିଲୁ, ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ ବ୍ରହ୍ମଗିରି ବୁଲିବା ପାଇଁ ବାଇକ୍ରେ, ହଁ ଦ୍ୱିପରେ ଦ୍ୱିପରେ ଅଲାରନାଥ ମନ୍ଦିର ଯାଇଥିଲୁ ଖାଇଦେଇକି ଗାଡ଼ି ନେଇକି, ମାନେ ଗେଲି ଆଉ ମୁଁ, ବାବା ଯାଇନଥିଲେ, ଗେଲି ମୁଁ ଯାଇଥିଲୁ ବାଇକ୍ରେ ବୁଲାବୁଲି କରିକି ସିଆଡ଼ୁ ଆସିଲୁ। ତାପରେ ସକାଳୁ ଯେତେବେଳେ ଯିବା ସମୟ ଆସିଲା, ସେତିକିବେଳକୁ ମୁଁ ଗେଲିଙ୍କୁ କହିଲି, ଗେଲି ଗୋଟେ କାମ କର, ବୋଉକୁ କୁହ ବାପାଙ୍କୁ କୁହ ଚାଲ ମୋ ସହିତ ପଳାଇ ଚାଲ ଗାଡ଼ିରେ, ବାବା ତୁମେ ଦୁଇ ଜଣ ପତ୍ର ବୋଝିବ, ମୁଁ ଚଲେଇବି, ନେଇ ପଳେଇଯିବେ। ତୁମର ଏପଟେ ଯେତେବେଳେ ନେଟୱାର୍କ ଠିକ୍ ହେଇଯିବ, ଯେତେବେଳେ ଫୋନ୍ ଲାଗିବ ସେତେବେଳକୁ ମୁଁ ତୁମକୁ ଆଣି ଛାଡ଼ିଦେଇଯିବି, କାହିଁକିନା ମୁଁ ତା ଆଗରୁ ପଚାରିଥିଲି ଯେ ଏଠି ଯେଉଁ ଇଲେକ୍ଟ୍ରି ଆଉ ଏଇ ଯେଉଁ ନେଟୱାର୍କ ଖରାପ ହେଇଛି ଏସବୁ ଠିକ୍ କେବେ ହେବ। ମୋତେ ଏପଟେ ସମସ୍ତେ କହିଲେ ଯେ ନିହାତି ମାସେ ଦେଢ଼ ମାସ ଟାଇମ୍ ଲାଗିଯିବ। ମୁଁ କହିଲି ମାସେ ଦେଢ଼ ମାସ ମୁଁ କଥା ନହେଇ କେମିତି ରହିବି ଲୋ ଭାଇ, ମୁଣ୍ଡ ପୁରା ଖରାପ ହେଇଯାଇଛି ସେ କଥା ଶୁଣିକି। ସେଥିପାଇଁ ମୁଁ ତାଙ୍କୁ କହିଲି ଚାଲ ପଳେଇ ଚାଲ ମୋ ସାଙ୍ଗରେ, ନେଟୱାର୍କ ଠିକ୍ ହେଲା ପରେ ମୁଁ ପୁଣି ଆଣିକି ଛାଡ଼ିବି। ସେଇ କଥା ତାଙ୍କ ବୋଉ ବାପାଙ୍କୁ ହେରିକା ମୁଁ ତାଙ୍କୁ କହିବା ପାଇଁ କହିଲି, ଇଏ ତାଙ୍କର କହିଛନ୍ତି କି ନାଇଁ ମୁଁ ଜାଣିନି, କହିଥିଲ କି ସେଦିନ କହିନଥିଲେ ହେଲା, ଏତେ କହିବ କ'ଣ, ସ୍ୱାମୀ କଥା ମାନୁନାହାନ୍ତି ଆଜିକାଲି ସ୍ତ୍ରୀ ଲୋକ କଥା କ'ଣ କହିବ।
ତାପରେ ଗୋଟେ ସବୁଠାରୁ ଗୋଟେ ଅଲଗା ପ୍ରକାର କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ପୁରା। ବିଶ୍ୱାସ କରନ୍ତୁ ସେଇଦିନ ଯେଉଁଦିନ ଆମେ ଏଠି ଅଛୁ ସେଇଦିନ ଆମେ ଏଇଠୁ ଟ୍ରାଏ କଲୁ, ଟ୍ରାଏ କଲା ପରେ ଏଇଠୁ ଫୋନ୍ ଲାଗିଲା BSNL ନେଟୱାର୍କ ଆସିଲା। BSNL ନେଟୱାର୍କ ଆସିଲା ମାନେ ଅଳ୍ପ ଅଳ୍ପ ଟିକେ ଟିକେ ଏମିତି କାଟି କାଟି କଥା ଆସିଲା, କିନ୍ତୁ ସେଇଦିନଠୁ ନେଟୱାର୍କ ଆସିଲା। ଆମେ ସେଇଦିନ ତାପର ଦିନ ସକାଳୁ ଯେଉଁ ଗଲୁ ଯେତେବେଳେ ଘରକୁ ରାସ୍ତାରେ ସେ କଲ୍ କରିଛନ୍ତି, ମୁଁ କଥା ହେଇଯାଇଛି। ଯାହା ହଉ ଠାକୁରଙ୍କ ଦୟାରୁ ସେଇଦିନଠୁ ଅଳ୍ପ ଅଳ୍ପ କଥା ହେଇଛେ, ବସ୍ ଲଙ୍ଗ୍ ଟାଇମ୍ କଥା ହଉନଥିଲେ, ନହେଲେ ମୁଁ ତାଙ୍କୁ ଜବରଦସ୍ତି କରୁଥିଲି ନେଇକି ପଳେଇଛି ବୋଲି ହେଲା। ହଁ ହଁ ମାନେ ସେଠାରେ କରେଣ୍ଟ ବି ନଥିଲା ନା, ଏପଟେ କରେଣ୍ଟ ତ ଦେଢ଼ ଦୁଇ ମାସ ପରେ ଆସିଛି, କରେଣ୍ଟ ନଥିଲା ସେ ଦିନ ବେଳେ। ସୋଲାର ମାନେ ଗଭର୍ଣ୍ଣମେଣ୍ଟରୁ କ'ଣ ମିଳିଥିଲା ସବୁ ସୋଲାର ଏଡ଼ିକି ଏଡ଼ିକି ଟର୍ଚ୍ଚ ଭଳିଆ ଜଳେଇବା ପାଇଁ, ଲାଇଟ୍ ଚାର୍ଜ ନ କରିକି ସେ ସେଥିରେ ମୋବାଇଲ୍ ଚାର୍ଜ କରିକି ମୋ ପାଖକୁ କଲ୍ କରୁଥିଲେ। ବହୁତ କଷ୍ଟ କରି କଥା ହେଇଛି ସେଇ ଟାଇମ୍ରେ। ମୁଁ ଆକ୍ଚୁଆଲି ଆପଣଙ୍କୁ ଏବେ ସବୁ ଭିଡ଼ିଓରେ ସବୁ କିଛି ଯେଉଁ ଷ୍ଟୋରୀଟା ସର୍ଟରେ କହୁଛି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କାହିଁକି ସର୍ଟରେ କହୁଛି କାହିଁକି ନା ଏବେ ଯଦି ପୁରା ଷ୍ଟୋରୀଟା କହିବି ନା ବହୁତ ବଡ଼ ହେଇଯିବ। ଯଦି ଆପଣ ପୁରା ଡେସ୍କ୍ରାଇବ୍ କରି ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ମୁହୂର୍ତ୍ତରେ ଏଇଥରେ କ'ଣ ହେଇଥିଲା ଏଇଠୁ ଏତିକି ଦିନ ଭିତରେ, ତାହେଲେ ମୁଁ ସେମିତି ଗୋଟେ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇବି, ସେଇ ଭିଡ଼ିଓରେ ସେତିକି ଷ୍ଟୋରୀ କରିବି, ପାର୍ଟ ଟୁରେ ଆଉ ଆଗକୁ ଯାଇଥିଲା କହିବି, ପାର୍ଟ ଥ୍ରୀରେ ତା ଆଗକୁ ଯାଇଥିଲା କହିବି, ଏମିତି କରି କହିବି ବୁଝିହେଲା। ଯଦି ସେମିତି ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିକି ନିହାତି କହିବେ, ଷ୍ଟୋରୀ ମୁଁ କହିବି ବହୁତ ଜବରଦସ୍ତ ଲାଗିବ, ସିରିୟସ୍ଲି କହୁଛି ମଜା ଆସିଯିବ। ତ ତାପରେ ଯାହା ହଉ ଗଲେ ତାପରେ ଆମର ଆସିଲା କ'ଣ ଲକଡାଉନ। ଲକଡାଉନ ଟାଇମ୍ରେ ମାନେ ଡର ଲାଗିଲା କାହିଁକି, ସବୁଆଡ଼େ ଖାଲି କରୋନା କରୋନା, ଚାରିଆଡ଼େ କରୋନା ଶୁଣାଗଲା, ଏଠି ଲୋକ ମରିଗଲେ, ଚାଇନାରେ ଏତେ ମରିଗଲେ, ଆମ ଇଣ୍ଡିଆରେ ବି ସବୁଆଡ଼େ ଏଠି ମରିଗଲେ ଏଠି ମରିଗଲେ, ଗାଁ ଗାଁରେ ଏଠି ସେଠି ଶୁଣିଲା ବେଳକୁ ଆକୁ କରୋନା ହେଇଛି, ତାକୁ କ୍ୱାରେଣ୍ଟାଇନ୍ କରିସାରିଲାଣି, ଏହିସବୁ କଥା ଶୁଣିଲା ପରେ ନା ବିଶ୍ୱାସ କରନ୍ତୁ ବହୁତ ଡର ଲାଗିଲା ହେଲା। ମୁଁ ଭାବିଲି ଯେ ଯଦି ସପୋଜ୍ ମୋତେ କରୋନା ହେଇଗଲା ତାହେଲେ ମୁଁ ତ କେବେ ଗେଲିଙ୍ଗ ଭାଇପାରିବିନି, ମରିଯିବି ସରିଗଲା, ଆଉ କେବେ ଦେଖି ପାରିବିନି କାହିଁକିନା କରୋନା ଟାଇମ୍ରେ ଗାଡ଼ି ଫାଡ଼ି ଯିବା ସେ ବନ୍ଦ ହେଇଥିଲା, ତ ଆସିପାରିବିନି ଦେଖା କରିବା ପାଇଁ, କ'ଣ କରିବା କ'ଣ କରିବା ଏମିତି ଇଏ କରିକି ଆମେ ଭାବିଲୁ ବା ହେଇଯିବା, ଚାଲ ଯାହା ହେଇଯିବ ବା ହେଇଯିବା, ଯେମିତି ହଉ ଲୁଚି ଲୁଚାଇ ଗୋଟେ ଥର ନେଇକି ପଳେଇ ଆସିବି ଘରକୁ, ତାପରେ ଯଦି କରୋନା ହେବ ଦୁଇ ଜଣ ସାଙ୍ଗରେ ମରିଯିବା, କାମ ସରିଗଲା। ଆକ୍ଚୁଆଲି ଆମର ମେନ୍ ରିଜନ୍ ଥିଲା ଏଇଟା ହେଲା ବାହା ବଛର, ଆଉ ସମସ୍ତେ ଦୁନିଆ ଜାଣିଛନ୍ତି ଅଲଗା ଅଲଗା ରିଜନ୍, ଏଇଟା ହେଉଛି ମେନ୍ ରିଜନ୍। ତ ଆମେ ଭାବିଲୁ ଯେ ଛାଡ଼ କରୋନା ଯଦି ହେବ କିଛି ଟେନସନ୍ ନେବା ନାହିଁ, ମରିଯିବା କିନ୍ତୁ ସାଙ୍ଗରେ ମରିବା। ସେଥିପାଇଁ ଆମେ କ'ଣ କଲୁ ନା ବାହାଘର କଥାବାର୍ତ୍ତା କଲୁ, ତ ସେତିକିବେଳକୁ ବାହାଘର କଥାବାର୍ତ୍ତା ହେଲା, ଲକଡାଉନରେ ବାହାଘର ହେଇଥିଲା, ସେତେବେଳେ ଗାଡ଼ି ଫାଡ଼ି ବେଶୀ କିଛି ଆସୁନଥିଲା, ବହୁତ କଷ୍ଟରେ ଆମେ ସେଠୁ ଆସିଥିଲୁ, ପରମିଶନ ଫର୍ମିଶନ କରିକି ବାହାଘର ବି ନର୍ମାଲ ଭାବରେ ହେଇଥିଲା। ମୂଳ ଉଦ୍ଦେଶ୍ୟ ତା ପଛରେ ଥିଲା ପଇସା ମଚିବା, ସେମିତି କିଛି ନାହିଁ ହେଲା। ତ ଯାହା ବି ହଉ ବାହାଘର ପୁରା ହେଇଗଲା, ତାପରେ ଘରକୁ ଗଲେ କରୋନା ବି ଛାଡ଼ିଗଲା। ତାପରେ ବାହାଘର ଦୁଇ ମାସ ପରେ ଲକଡାଉନ ଫକଡାଉନ କଟିଲା, ତାପରେ ଆସିଥିଲା ଆଙ୍କ ଘରୁ ବୁଲିବା ପାଇଁ। ଆଙ୍କ ଘରୁ ଆସିଲା ପରେ ମା କସମ କି ଚର୍ଚ୍ଚା ଛାଡ଼, ଏ ଷ୍ଟୋରୀ ସେତିକି ପର୍ଯ୍ୟନ୍ତ ବାହାଘର ପରେ ଯାଇଥିଲା, ଦୁଇ ବର୍ଷ ପୂର୍ବ କଥା ଯାଇ କହିଲି ମୁଁ। ଆଉ ଆଗକୁ ଯେଉଁ ଷ୍ଟୋରୀ ଅଛି ସେଟା ଆପଣ ତାପରେ ପରେ ବ୍ଲଗ୍ ବ୍ଲଗ୍ରେ ଜାଣିଥିବେ, ବ୍ଲଗ୍ରେ ସବୁ ଦେଖା ହେଇଛି ଆଗକୁ। କିନ୍ତୁ ସେଇ ଯେ ଲଭ୍ ଷ୍ଟୋରୀ ଭିତରେ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟା ମୁଁ ଛାଡ଼ି ଛାଡ଼ି ଯାଇଛି। ଯଦି ଆପଣ ତାକୁ ଡିସ୍କ୍ରାଇବ୍ କରି ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିକି ନିହାତି କହିବେ, ଆଉ ଆମ ଷ୍ଟୋରୀ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ ନା କ'ଣ କହୁଛ। ଚାଲନ୍ତୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।